ପାଣିପାଗ ବିଭାଗର ସତର୍କ ସୂଚନା, 29ରୁ ବଢ଼ିବ ବର୍ଷା ପରିମାଣ। ରାଜ୍ୟର ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସତର୍କ ସୂଚନା, 29ରୁ ବଢ଼ିବ ବର୍ଷା ପରିମାଣ। ରାଜ୍ୟର ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଆଣ୍ଡାମାନ ସାଗର ଓ ଏହା ସଂଲଗ୍ନ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ 30 ତାରିଖରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ 29 ତାରିଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ପରେ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। 29 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି ଓ କୋରାପୁଟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପରିକି କେତେକ ସ୍ଥାନରେ 70ରୁ 110 ମିଲିମିଟର ହୋଇପାରେ ବୋଲି ବିଭାଗ ଆକଳନ କରିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀରର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ 1 ଓ 2 ତାରିଖରେ ବର୍ଷାର ପରିମାଣ ବଢ଼ିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ରାୟଗଡ଼ା, ନୂଆପଡ଼ା, ଗଜପତି, କନ୍ଧମାଳ ଓ ସୁନ୍ଦରଗଡ଼। ପରବର୍ତ୍ତୀ ଖବର। ଚିକିତ୍ସା ବିଜ୍ଞାନର ନୂଆ ସଫଳତା। ଏବେ 7 ମିନିଟରେ ସୁସ୍ଥ ହେବେ କ୍ୟାନ୍ସର ରୋଗୀ। ଆସିଲା ଇଞ୍ଜେକ୍ସନ। ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଏକ ମାରାତ୍ମକ ରୋଗ ଅଟେ, ଯେଉଁଥିରେ ବଞ୍ଚିବାର ସମ୍ଭାବନା କମ୍ ଥାଏ। ଏପଟେ କ୍ୟାନ୍ସରର ଚିକିତ୍ସା ମଧ୍ୟ ସମୟ ସାପେକ୍ଷ ଓ ଅର୍ଥବହୁଳ। ଦେଶରେ ଅନେକ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏବେ ମଧ୍ୟ କ୍ୟାନ୍ସର ରୋଗରୁ ଆରୋଗ୍ୟ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ନାହିଁ, ଯେଉଁଥିପାଇଁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଜାରି ରଖିଛନ୍ତି ନିଜ ଗବେଷଣା। କ୍ୟାନ୍ସର ରୋଗର ସହଜ ଓ ସୁବିଧା ଚିକିତ୍ସା ପାଇଁ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏକ ବିଶେଷ ଇଞ୍ଜେକ୍ସନ। ଏହି ଇଞ୍ଜେକ୍ସନ କ୍ୟାନ୍ସର ରୋଗୀମାନଙ୍କ ପାଇଁ 7 ମିନିଟରେ ଦିଆଯାଇପାରିବ, ଯାହାଦ୍ୱାରା କ୍ୟାନ୍ସରର ଚିକିତ୍ସାର ଅବଧି କମିବ। ପୂର୍ବରୁ କ୍ୟାନ୍ସର ରୋଗୀମାନଙ୍କୁ ରୋଗ ପ୍ରତିରୋଧକ ବଟିକା, ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଇଞ୍ଜେକ୍ସନ ଦେବା ପାଇଁ ପାଖାପାଖି ଘଣ୍ଟାଏ ସମୟ ଲାଗୁଥିଲା। ମାତ୍ର ଏହି ଇଞ୍ଜେକ୍ସନ ହେତୁ ସମୟ ଅବଧିରୁ ପ୍ରାୟ 3/4 କମିଯିବ। ପରବର୍ତ୍ତୀ ଖବର। ବ୍ୟାଙ୍କରେ କାମ ଥିଲେ ଯଥାଶୀଘ୍ର ସାରି ଦିଅନ୍ତୁ। ଅକ୍ଟୋବରରେ ଅଧାରୁ ଅଧିକ ଦିନ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବର ମାସ ଶେଷ ହେବା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହାପରେ ବର୍ଷର ଦଶମ ମାସ ବା ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଲୋକଙ୍କ ପାଇଁ ନୂଆ ରୂପ ଏବଂ ନୂଆ ପର୍ବ ପର୍ବାଣୀ ସାଙ୍ଗରେ ନେଇ ଆସିବ ଏହି ନୂଆ ମାସ। ଏହି ମାସରେ ଅନେକ ପୂଜା ପର୍ବର ଆସର ଜମିବ। ଫଳରେ ଅକ୍ଟୋବରରେ ଅଧିକାଂଶ ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହ ଜଡ଼ିତ ସମସ୍ତ କାର୍ଯ୍ୟ ବର୍ତ୍ତମାନଠାରୁ ଶେଷ କରିଦିଅନ୍ତୁ, ନଚେତ୍ ଏହା ଆପଣଙ୍କର ବିଳମ୍ବ ହୋଇପାରେ କିମ୍ବା ଅଟକି ଯାଇପାରେ। କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ? ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଅକ୍ଟୋବର ମାସର ବ୍ୟାଙ୍କିଂ ହଲିଡେ ଲିଷ୍ଟ ଜାରି କରାଯାଇଛି। ଅକ୍ଟୋବର ମାସରେ ବିଭିନ୍ନ ପର୍ବପର୍ବାଣୀ ପାଇଁ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 1 ତାରିଖ ମାସର ପ୍ରଥମ ଦିନ ରବିବାର ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 2, ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 8, ଦ୍ୱିତୀୟ ସପ୍ତାହ ପ୍ରଥମ ଦିନ ରବିବାର ପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଅକ୍ଟୋବର 14, ମହାଲୟା ପାଇଁ ଅକ୍ଟୋବର 14 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 15 ତାରିଖ ରବିବାର। ଅକ୍ଟୋବର 18, କାତି ବିହୁ ପର୍ବ ପାଇଁ ଗୁହାଟୀରେ ବନ୍ଦ ରହିବ ବ୍ୟାଙ୍କ ସେବା। ଅକ୍ଟୋବର 21, ଦୁର୍ଗା ପୂଜା ସପ୍ତମୀ ଅବସରରେ ଅଗରତାଲା, ଗୁହାଟୀ, ଇମ୍ଫାଲ ଏବଂ କୋଲକାତାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 22 ରବିବାର। ଅକ୍ଟୋବର 23, ଦୁର୍ଗା ପୂଜା ନବମୀ ଅବସରରେ ଅଗରତାଲା, ବେଙ୍ଗାଲୁରୁ, ଭୁବନେଶ୍ୱର, ଚେନ୍ନାଇ, ଗୁହାଟୀ, ହାଇଦ୍ରାବାଦ, କାନପୁର, କୋଚି, କୋହିମା, କୋଲକାତା ଇତ୍ୟାଦି ସ୍ଥାନରେ ବ୍ୟାଙ୍କିଂ ସେବା ବନ୍ଦ ରହିବ। ଅକ୍ଟୋବର 24 ଦୁର୍ଗା ପୂଜା। ଅକ୍ଟୋବର 25 ଦୁର୍ଗା ପୂଜା ପାଇଁ ଗ୍ୟାଙ୍ଗଟକରେ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଅକ୍ଟୋବର 26 ଦୁର୍ଗା ପୂଜା ପାଇଁ ଗ୍ୟାଙ୍ଗଟକ, ଜାମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। 27 ଅକ୍ଟୋବର ଗ୍ୟାଙ୍ଗଟକରେ ଦୁର୍ଗା ପୂଜା ପାଇଁ ଖୋଲିବନି ବ୍ୟାଙ୍କ। ଅକ୍ଟୋବର 28 ଲକ୍ଷ୍ମୀ ପୂଜା ଅବସରରେ କୋଲକାତାରେ ବ୍ୟାଙ୍କ ଛୁଟି। ଅକ୍ଟୋବର 29 ରବିବାର। ଅକ୍ଟୋବର 31 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ପାଇଁ ଅହମ୍ମଦାବାଦରେ ବ୍ୟାଙ୍କ ଛୁଟି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେ ଟିଭି ଓଡ଼ିଆ।